ଆମେ ପ୍ରତ୍ୟେକ ଦିନ ଭଳି ଏ ଦୃଶ୍ୟ ଦେଖେଇବି। ସିଂହଦ୍ୱାର ଆଜି ମଧ୍ୟ ମୁଦା ହୋଇକି ରହିଛି ଏବଂ ଇଏ ହେଉଛି ପୌଷ ମାସ ଆଜିଠାରୁ ଆରମ୍ଭ ଏବଂ ଗତକାଲି ମାର୍ଗଶୀର ପୂର୍ଣ୍ଣିମା ବା ପଣ୍ଡୁ ପୂର୍ଣ୍ଣିମା ଯାଇଥିଲା। ଆଜିଠାରୁ ପୌଷ ମାସ ଆରମ୍ଭ ଏବଂ ସମସ୍ତେ ଜାଣନ୍ତି ଏ ପୌଷ ମାସରେ ଅନେକ ଧର୍ମ କର୍ମ ଏବଂ ଅନେକ ନୀତିକାନ୍ତି ମଧ୍ୟ ଜଡ଼ିତ ହୋଇକି ରହିଥାଏ ଏବଂ ଯେଉଁ ମାସ ପୁଷ୍ୟା ନକ୍ଷତ୍ରଯୁକ୍ତ ପୂର୍ଣ୍ଣିମା ପଡ଼ିଥାଏ ସେ ମାସକୁ ପୌଷ ମାସ ବୋଲି କୁହାଯାଏ। ଏବଂ ଯେହେତୁ ଏଠି ଶ୍ରୀମନ୍ଦିରରେ ମଧ୍ୟ ପୌଷ ପୂର୍ଣ୍ଣିମାରେ ଦେବାଭିଷେକ ପୂର୍ଣ୍ଣିମା ହୋଇଥାଏ ବା ପୁଷ୍ୟାଭିଷେକ ଯେଉଁଟା ହୋଇଥାଏ ଏବଂ ମହାପ୍ରଭୁଙ୍କର ଅଭିଷେକ ହୋଇଥାଏ, ଇଏ ସୁନାବେଶ ହୋଇଥାଏ ମହାପ୍ରଭୁଙ୍କ ପାଖରେ ଏବଂ ମହାପ୍ରଭୁ ପ୍ରତିଶମୂର୍ତ୍ତି ଅଳଙ୍କାରରେ ଝଟକିଥାନ୍ତି। ଏବଂ ଇଏ ପୌଷ ମାସରେ ଯେଉଁ ଧନୁ ସଂକ୍ରାନ୍ତି ପଡ଼ିଥାଏ ସେ ଧନୁ ସଂକ୍ରାନ୍ତି ଠାରୁ ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ ରହିଥାଏ ପହିଲି ଭୋଗର ନୀତି। ସିଏ ଏକ ଅନନ୍ୟ ପରମ୍ପରା, ପହିଲି ଭୋଗ ଯଶୋଦାଙ୍କୁ ମନେ ପକାଇକରି ମା ଯଶୋଦା ଯେତେବେଳେ ଶ୍ରୀକୃଷ୍ଣଙ୍କୁ ଗରମ ଗରମ ଖାଦ୍ୟ ଖୁଆନ୍ତି, ଯେହେତୁ ଏ ସମୟଟା ଏ ଯେଉଁ ପୌଷ ମାସର ସମୟ ଇଏ ହେଉଛି ପୁରା ଥଣ୍ଡାର ସମୟ, ଥଣ୍ଡାରେ ଥରନ୍ତି, ତେଣୁ ଯେଉଁ ଧନୁ ସଂକ୍ରାନ୍ତି ପଡ଼ିବ 16 ତାରିଖ ଠାରୁ ତା ପରଠାରୁ ଯେଉଁ ନୀତି ରହିଥାଏ ଯେମିତି ଯଶୋଦାଙ୍କର ଭାବରେ ଯେହେତୁ ରହିଥାଏ ଏଠି ସ୍ନେହ, ଯେମିତି ଏଠି ଯେଉଁ ସେବାୟତମାନେ ରହିଥାନ୍ତି ସେମାନେ ମଧ୍ୟ ସେହି ଭାବରେ ପ୍ରସ୍ତୁତ କରିଦେଇଥାନ୍ତି ନାନାଦି ସୁସ୍ୱାଦୁ ଦ୍ରବ୍ୟ। ସକାଳୁ ସକାଳୁ ପହିଲି ଭୋଗ ହୋଇଥାଏ, ରାତ୍ର 2ରୁ ଦ୍ୱାରପିଠା ହେବା ପାଇଁ ପ୍ରଶାସନର ନିଷ୍ପତ୍ତି ହୋଇଛି, କାହିଁକିନା ଅନେକ ନୀତିକାନ୍ତି ରହିଛି। ମଙ୍ଗଳ ଆଳତୀ 3:30 ସୁଦ୍ଧା ସରିଯିବ ଏବଂ ଭୋଗ ବାହାରିଯିବ ସକାଳେ, ତେଣୁ ନିଶ୍ଚିତ ଭାବରେ ଯେଉଁ ନୀତିଗୁଡ଼ିକ ରହିଥାଏ, ଯେଉଁ ପରମ୍ପରାଗୁଡ଼ିକ ରହିଥାଏ ସିଏ ହେଉଛି ଅନନ୍ୟ ପରମ୍ପରା। ଏବଂ ସିଂହଦ୍ୱାର ସେଡ଼୍ରେ ମଧ୍ୟ ଅନୁରୂପ ଭାବରେ ଭିଡ଼ ହେଲାଣି, ବ୍ୟାରିକେଡ଼୍ ବାହାରେ ମଧ୍ୟ ଧୀରେ ଧୀରେ ଭିଡ଼ ଜମୁଛି। ଏବଂ ଯେଉଁ କଥା କୁହାଯାଏ ଯେ ଯେହେତୁ ଶୀତ ପ୍ରବଳ ପଡ଼ିଲାଣି, ଏହି ସମୟରେ ଶୀତ ଟିକେ ଅଧିକ ହୁଏ ଏବଂ ବିଭିନ୍ନ ନୀତିକାନ୍ତି ମହାପ୍ରଭୁଙ୍କର ହେଉଥାଏ, କିନ୍ତୁ ଏତେ ଶୀତରେ ମଧ୍ୟ ଯେଉଁ ମାଆମାନେ ରହିଥାନ୍ତି, ଯେଉଁ ଭକ୍ତମାନେ ରହିଥାନ୍ତି, ଶ୍ରଦ୍ଧାଳୁମାନେ ରହିଥାନ୍ତି ଏବଂ ଯେଉଁମାନେ ବି ପୁରୀ ବୁଲିବାକୁ ଆସନ୍ତି, ଯେହେତୁ ଏଇଟା ହେଉଛି ପର୍ଯ୍ୟଟକ ଋତୁ, ପୁରୀରେ ବେଳାଭୂମି ରହିଛି, ବେଳାଭୂମିର ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ମଧ୍ୟ ଯେଉଁମାନେ ଆସନ୍ତି ସେମାନଙ୍କର ପ୍ରଥମ ଇଚ୍ଛା ଥାଏ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ କେମିତି ଲୀନ ହେବ। ଇଏ ହେଉଛି ସିଂହଦ୍ୱାରର ଦୃଶ୍ୟ, ଆପଣ ଦେଖୁଥିବେ ମୁଦା ହୋଇକି ରହିଛି ସିଂହଦ୍ୱାର ଏବଂ ଦ୍ୱାରଫିଟାକୁ ଅପେକ୍ଷା ରହିଛି। ପ୍ରତ୍ୟେକ ଦିନର ଯେତେବେଳେ ଭିତର ଛୁଆ ଆସନ୍ତି ସେହି ସମୟକୁ ସମସ୍ତଙ୍କର ଅପେକ୍ଷା ରହିଥାଏ, କାହିଁକି ନା ଯେଉଁ ଭକ୍ତମାନେ ଯୋଡ଼ି ହେଇଥାନ୍ତି, ଯେଉଁ ଶ୍ରଦ୍ଧାଳୁମାନେ ଯୋଡ଼ି ହେଇଥାନ୍ତି ସେମାନଙ୍କୁ ଦ୍ୱାରଫିଟା ପରେ ଦର୍ଶନ କରିବାର ସୁଯୋଗ ମିଳେ। ଯେହେତୁ ଦର୍ଶନ କରିବାକୁ ସେମାନେ ଯାଇପାରନ୍ତି ତେବେ ସବୁଦିନ ସବୁଦିନର ଇଏ ମାହୋଲ ଥାଏ ଏବଂ ଆଜି ମଧ୍ୟ ଠିକ୍ ସେଭଳି ମାହୋଲ ରହିଛି। ଏବଂ ଯେତେବେଳେ ଭିତର ଛତି ଆସିବେ ଦେଖିବେ ଆପଣ ଉତ୍ସାହ ଦ୍ୱିଗୁଣିତ ହେବ, ଭକ୍ତ ଶ୍ରଦ୍ଧାଳୁଙ୍କ ମନରେ ଗୋଟେ ଉତ୍କଣ୍ଠା ବଢ଼ିଯାଏ, କାହିଁକିନା ସେମାନେ ଦର୍ଶନ କରିବାକୁ ଯିବେ ଭିତରକୁ, ଚତୁର୍ଦ୍ଧା ମୂରତିଙ୍କୁ, ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିବେ। ରତ୍ନବେଦୀରେ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କଲେ ସୁନ୍ଦର ଏକ ଅନୁଭବ ହୁଏ, ତେଣୁ ସେ ଅନୁଭବକୁ ମଧ୍ୟ ନେବେ ଏବଂ ଶ୍ରୀମନ୍ଦିରର ବିଭିନ୍ନ ନୀତିକାନ୍ତି ଦେଖିବେ। ଏବଂ ଆପଣମାନେ ଜାଣନ୍ତି ଯେହେତୁ ଇଏ ଶୀତ ଏବଂ ଶୀତରେ ମହାପ୍ରଭୁ ଘୋଡ଼ ଲାଗି ହେଉଛନ୍ତି, ଆଜି ଯେହେତୁ ଶୁକ୍ରବାର ମହାପ୍ରଭୁ ଧଳା ଘୋଡ଼ ମଧ୍ୟ ଲାଗି ହେବେ। ମୁଁ ଟିକିଏ ଦୃଶ୍ୟ ଦେଖାଇବାକୁ ଚାହିଁବି, ପ୍ରତ୍ୟେକ ଦିନ ଯେଉଁ ମହାଲକ୍ଷ୍ମୀଙ୍କର ଦୃଶ୍ୟ ଦେଖାଇଥାଏ ଏ ଟିକିଏ ଦେଖାଇବି। ଯେଉଁ ଗୁମୁଟା ଲକ୍ଷ୍ମୀ ରହିଛନ୍ତି, ଗତକାଲି ତାଙ୍କର ହଳଦିଆ ଘୋଡ଼ ଲାଗି ହେଇଥିଲା, ଇଏ ହେଉଛି ସେ ହଳଦିଆ ଘୋଡ଼। ମୁଁ ଦେଖାଇବି କ୍ୟାମେରା ପର୍ସନ୍କୁ, ଅନୁରୋଧ କରିବି ଟିକିଏ ଗୁମୁଟ ଲକ୍ଷ୍ମୀଙ୍କୁ ଦେଖାନ୍ତୁ, ଯେଉଁ ଗୁମୁଟ ଲକ୍ଷ୍ମୀଙ୍କୁ ଯେତେବେଳେ ନୀଳାଦ୍ରି ବିଜେରେ ମହାପ୍ରଭୁ ଆସନ୍ତି, ପ୍ରଥମ ଚାହାଣି ଯେଉଁଠି ପଡ଼ିଥାଏ ସେ ହେଉଛନ୍ତି ଗୁମୁଟ ଲକ୍ଷ୍ମୀ, ପଥଲକ୍ଷ୍ମୀ ଯାହାଙ୍କୁ କୁହାଯାଏ, ପ୍ରବେଶ ପଥରେ ରହିଥାନ୍ତି। ତେଣୁ ତାଙ୍କର ମଧ୍ୟ ହଳଦିଆ ଘୋଡ଼ ଲାଗିଯାଇଥିଲା, ପତିତ ପାବନଙ୍କର ମଧ୍ୟ ହଳଦିଆ ଘୋଡ଼ ଲାଗିଯାଇଥିଲା ଏବଂ ଆଜି ଶୁକ୍ରବାରର ଦିନ ଧଳା ଘୋଡ଼ ଆଜି ଲାଗି ହେବ। ଇଏ ଯେଉଁ ଘୋଡ଼ ଲାଗି ପୁରା ବସନ୍ତ ପଞ୍ଚମୀର ପୂର୍ବଦିନ ପର୍ଯ୍ୟନ୍ତ ଚାଲିବ, ତେଣୁ ନିଶ୍ଚିତ ଭାବରେ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ରହିଛନ୍ତି ସେମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବାର୍ତ୍ତା ମଧ୍ୟ ଯାଏ ଯେ କିଭଳି ଭାବରେ ଶୀତ ସହିତ ମୁକାବିଲା କରିହେବ। ଏବଂ ଟିକିଏ ସିଂହଦ୍ୱାରର ସେ ସେଡ଼୍ ପାଖକୁ ମଧ୍ୟ ଯିବାକୁ ଚାହିଁବି ଧୀରେ ଧୀରେ, ସେଠି ମଧ୍ୟ ଭକ୍ତଙ୍କର ଯେହେତୁ ଭିଡ଼ ଜମିଲାଣି, ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଲାଣି, ତାଙ୍କ ସହିତ ଯେହେତୁ ଆମେ ଭାବାବେଗ ବାଣ୍ଟେ ପ୍ରତ୍ୟେକ ଦିନ, ଆଜି ମଧ୍ୟ ଯିବା ସେଠି ଟିକିଏ ତାଙ୍କର ଭାବାବେଗ ବାଣ୍ଟିବା ବା ଭାବାବେଗ ଶୁଣିବା
କ'ଣ ରହିଛି ଅନୁଭୂତି, କ'ଣ ରହିଛି ସ୍ମୃତି, ମହାପ୍ରଭୁଙ୍କ ପାଖକୁ କାହିଁକି ସକାଳୁ ସକାଳୁ ଧାଇଁ ଆସନ୍ତି, କ'ଣ ସେ ଆକର୍ଷଣ, କ'ଣ ସେ ଡୋରି ଯିଏ ମହାପ୍ରଭୁଙ୍କ ପାଖକୁ ଟାଣିକି ନେଇ ଆସନ୍ତି ତାଙ୍କୁ। ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ଅତି ସକାଳୁ ରାତି 2-3ଟାରୁ ନିଦ୍ର ହଉ କି ନ ହଉ ମହାପ୍ରଭୁଙ୍କ ପାଖ ଦର୍ଶନ କରିବାକୁ ଆସି ଚାଲି ଆସନ୍ତି ଏବଂ ଅପେକ୍ଷା କରିକି ରହିଥାନ୍ତି ଦୀର୍ଘ ସମୟ। ଏବଂ ଦୀର୍ଘ ସମୟର ଅପେକ୍ଷା ପରେ ହିଁ ଦର୍ଶନର ସୁବିଧା ମିଳେ। ଏବଂ ଦେଖୁଥିବେ ଇଏ ହେଉଛି ସୁନ୍ଦର ସେ ଦୃଶ୍ୟ ଯେ କିଭଳି ଭାବରେ ଏଠି ମଧ୍ୟ ଯେମିତି ସିଂହଦ୍ୱାର ବ୍ୟାରିକେଡ଼ ବାହାରେ ଆପଣ ଦେଖୁଥିବେ ପ୍ରତ୍ୟେକ ଦିନ ଭଜନ ଜଣାଣ ହୁଏ, ଏଠି ମଧ୍ୟ ସେ ମାଆମାନେ ଶ୍ରଦ୍ଧାଳୁମାନେ ଯେଉଁମାନେ ବି କୋଣ ଅନୁକୋଣରୁ ଆସିଛନ୍ତି ସମସ୍ତେ ଉତ୍ସାହର ସହିତ ଆପଣ ଦେଖୁଥିବେ ଗୀତ ଗୋବିନ୍ଦରେ ମଜି ଯାଇଛନ୍ତି, ଭଜନ ଜଣାଣରେ ମଜି ଯାଇଛନ୍ତି। ଏବଂ ଇଏ ହେଉଛି ସେ ଦିବ୍ୟ ଦୁର୍ଲଭ ଦୃଶ୍ୟ, ଅପେକ୍ଷା କରିକି ଅନେକ ବସିଥାନ୍ତି ମହାପ୍ରଭୁଙ୍କୁ ଏବଂ ପ୍ରତୀକ୍ଷା ଯୋଗୁଁ ଥକି ଯାଇଥାଏ ଯେହେତୁ ପାଦ ବସି ପଡ଼ିଛନ୍ତି ଏବଂ ମହାପ୍ରଭୁଙ୍କର ସେ ଜଣାଣ ଭଜନରେ ଲାଗି ପଡ଼ିଛନ୍ତି। ଭକ୍ତଙ୍କ ସହିତ ଆଲୋଚନା କରିବା ଟିକିଏ, ତାପରେ ସେ ଗୀତ ମଧ୍ୟ ଟିକିଏ ଶୁଣିବା। ଆଜ୍ଞା, କେମିତି କ'ଣ ଅନୁଭବ ରହିଛି ଏବେ ତ ଆପଣ ଭଜନ ଜଣାଣରେ ମଜିକି ରହିଛନ୍ତି? ଆମର ପ୍ରତିଦିନ ତ ସକାଳ ଆରମ୍ଭ ହୁଏ ଜଗନ୍ନାଥ ଦର୍ଶନରୁ, ଆଉ ଏଇ ଭଜନ କରିବା ଏଇଠି ବସିକି ଜଗନ୍ନାଥଙ୍କୁ ଜଣାଣ କରିବା, ଏଇଟା ଆମକୁ ଶାନ୍ତି ମିଳେ। ପ୍ରତ୍ୟେକ ଦିନ ଯେମିତି ଅନୁଭବ ରହିଥାଏ ଏବେ ଏଠି ଯେଉଁ ବସିଛନ୍ତି ଥକି ପଡ଼ିଲା ଭଳି ସମସ୍ତେ ପ୍ରାୟତଃ ବସିଛନ୍ତି ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ଯେଉଁମାନେ ବି ଆପଣ ହୁଅନ୍ତୁ ଅନ୍ୟମାନେ ହୁଅନ୍ତୁ ଏଠି ବସିଛନ୍ତି ସମବେତ ଭାବରେ ଏକାଠି ହେଇକି, କିଛି ବାଛ ବିଚାର ଏଠି ନାହିଁ, ସମସ୍ତେ ବଡ଼ଦାଣ୍ଡରେ ବସି ପଡ଼ିଛନ୍ତି ଏବଂ ଯେଉଁ ଗୀତର ପରିବେଶ କେମିତି ଅନୁଭବ ହେଉଛି? ଇଏ ଆମେ ବହୁତ ଦିନ ହେଲା ଜଗନ୍ନାଥଙ୍କର ଜଣାଣ, ମଙ୍ଗଳ ଆଳତୀ ଜଣାଣ ଜଗନ୍ନାଥଙ୍କର ବହୁତ ଦିନରୁ ହେଲା ଆମେ କରୁଛୁ, ଆଉ ଏଇ ପରିବେଶ ଭକ୍ତିମୟ ପରିବେଶ, ଆନନ୍ଦମୟ ପରିବେଶ, ଜଗନ୍ନାଥଙ୍କର କରୁଣାମୟ ପରିବେଶ। ଆଜ୍ଞା, କେମିତି ଭାବରେ ଆପଣ ଦେଖୁଛନ୍ତି ଏ ମାହୋଲକୁ? ଆପଣ ମଧ୍ୟ ଏ ମାହୋଲରେ ଯୋଡ଼ି ହେଇକି ଅଛନ୍ତି, ଏଠି ଅନେକ ଭକ୍ତ ଶ୍ରଦ୍ଧାଳୁ ରହିଛନ୍ତି, ସମସ୍ତେ ସମବେତ ଭାବରେ ବସିବା ବଡ଼ଦାଣ୍ଡରେ ମହାପ୍ରଭୁଙ୍କୁ ଅପେକ୍ଷା କରିବା। ବହୁତ ଆମେ ତ ଠାକୁରଙ୍କ ଇଏର ଅନୁପ୍ରାଣିତ, ସବୁବେଳେ ତାଙ୍କ ଶରଣାଗତ, ତେଣୁ ଆମେ ତାଙ୍କ ବଡ଼ ପଣିଆ, ଆଉ ଆମେ କ'ଣ କହିବୁ, ତାଙ୍କ ପାଖରେ ଆମେ ହୀନ, କ'ଣ ବୁଝିପାରୁନି, ବର୍ଣ୍ଣନା କରି ହୁଏନି ମହାପ୍ରଭୁ, ହଉନି କରି ତ ହଉନି, ଅବର୍ଣ୍ଣନୀୟ ସେ, ଆଉ ତାଙ୍କରି ପ୍ରେମରେ ଆମେ ପଡ଼ିଯାଇଛୁ, ଏମିତି ପଡ଼ିଯାଇଛୁ ଗୋପୀମାନେ ଯେମିତି କୃଷ୍ଣଙ୍କ ସାଙ୍ଗରେ ପଡ଼ିଥାନ୍ତି, ଆମେ ସେମିତି ସବୁ ଭାଙ୍ଗି ଭୁଙ୍ଗି ମୋର ଦିନେ କ୍ଷୀର ବସେଇ ଦେଇକି ମୁଁ ଇଆଡ଼ୁ ପଳେଇ ଆସିଛି, ସେଇଟା ମନେନ ଭାବିବ ଲିଟରେ କ୍ଷୀର ମୋର ପଡ଼ିଗଲା, ଗଲାବେଳକୁ ଘର ଗ୍ୟାସ୍ ହେଲାଣି, ଘର ଇଏଉଛି ବୋଲି, ତାହେଲେ ଗୋପୀମାନେ ଏମିତି ପ୍ରେମରେ ତାଙ୍କର ଭାବ ବିହଳ ହେଉଥିଲେ, ଆମର ବର୍ତ୍ତମାନ ଆମେ ପ୍ରତ୍ୟକ୍ଷଦର୍ଶୀ, ଆମେ ନିଜେ ହିଁ ସେଇଟା ଅନୁଭବ କରୁଛୁ, ଆଉ ସେମାନେ କ'ଣ ନ ହେଉଥିବେ ସେତେବେଳେ ସ୍ୱୟଂ ମାନେ ଚର୍ମ ଚକ୍ଷୁରେ ତାଙ୍କୁ ଦେଖୁଥାନ୍ତି, ତ ନିଜ ପାଖରେ ତାଙ୍କୁ ଦେଖୁଥାନ୍ତି, ଆମେ ତ ଦାରୁ ବ୍ରହ୍ମକୁ ଦେଖୁଛୁ, ସେ ତ ନିଜ ସ୍ୱୟଂ ତାଙ୍କୁ ଦେଖୁଥିଲେ, ତେଣୁ ସେ କ'ଣ ଭାବ ନ ହେଉଥିବ ତାଙ୍କର, ସେଇଟା ଆମେ ଫିଲ୍ କରୁଛୁ ସେଇ କଥାକୁ। କିନ୍ତୁ ଭାବରେ ଆପଣ ଦେଖୁଥିଲେ ଯେ କିଭଳି ଭାବରେ ଯେଉଁ ଭାବନାଟି କହୁଥିଲେ, ଯେତେବେଳେ ମହାପ୍ରଭୁଙ୍କର କଥା ବା ମହାପ୍ରଭୁଙ୍କ ପାଖରେ ବିଲୀନ ହେବା ପାଇଁକି ଯେତେବେଳେ ଭୁଲି ଯାଆନ୍ତି ଘରେ କ'ଣ କାମ ଦାମ, ଯେମିତି କହୁଥିଲେ କ୍ଷୀର ବସିଛି ପୁଥୁରି ସାରିଲାଣି କିନ୍ତୁ ଜାଣିପାରୁନାହାନ୍ତି, ମହାପ୍ରଭୁଙ୍କ ପାଖକୁ ଦେଖିବାକୁ ଧାଇଁ ଆସୁଛନ୍ତି, ସେମିତି ଠିକ୍ ସେଇଭଳି ଭାବରେ ଯେଉଁ କଥା ସେ କହୁଥିଲେ ଯେ ଗୋପୀମାନେ କିଭଳି ଭାବରେ ହଉ ତାଙ୍କର ଅବସ୍ଥା ଥିବ ମହାପ୍ରଭୁଙ୍କୁ ଦେଖିବା ପାଇଁ କେହି ବିକଳ ଭାବ ଥିବ ଏବଂ ସିଏ ମଧ୍ୟ ତାଙ୍କ ପ୍ରେମରେ ଛନ୍ଦି ହୋଇକି କିଭଳି ଭାବରେ ଅନୁଭବ ରହିଥିବ ତାହା ମଧ୍ୟ ସେ ନିଶ୍ଚିନ୍ତ ଭାବରେ କହୁଥିଲେ। ଏବଂ ଇଏ ହେଉଛି ସେହି ମହାପ୍ରଭୁଙ୍କର ଲୀଳା, ସିଏ ସବୁ ଯୁଗରେ, ସେ ଦ୍ୱାପର ହଉ, ତ୍ରେତୟା ହଉ, ସତ୍ୟ ହଉ, କଳି ହଉ, ସମସ୍ତ ଯୁଗରେ ତାଙ୍କର ଲୀଳା ମହିମା ରହିଛି ଏବଂ ସିଏ ଯେହେତୁ ଅବତାରୀ, ସିଏ ଯେହେତୁ ଅବତାର, ପ୍ରତ୍ୟେକ ଅବତାରରେ ଯେଉଁ ମାନବୀୟ ଜନ୍ମ ମଧ୍ୟ ନେଇଛନ୍ତି ସେଠି ମଧ୍ୟ ନିଶ୍ଚିତ ଭାବରେ ଦିବ୍ୟ ଦୁର୍ଲଭ ଅନୁଭବ ରହିଛି। ମା କେଉଁଠୁ ଆସିଥିଲେ, କେ ମହାପ୍ରଭୁଙ୍କ ପାଖକୁ ଦର୍ଶନ କରିବାକୁ ଯିବେ, କେମିତି ମନରେ ରହିଛି? ଠାକୁରଙ୍କୁ ଆଗ୍ରହ ବହୁତ, ଠାକୁରଙ୍କ ପାଖକୁ ଯିବାକୁ ଆଗ୍ରହ ମନ ଭିତରେ, ଠାକୁର ଆତ୍ମା ପରମାତ୍ମା ପରମାତ୍ମାଙ୍କୁ ଦର୍ଶନ କରିବା, ମହାପ୍ରଭୁଙ୍କ ପାଖକୁ ଦର୍ଶନ ପ୍ରତ୍ୟେକ ଦିନ ଆସୁଛନ୍ତି, ଆପଣଙ୍କ ହାତରେ ବହି ରହିଛି, ଗୀତ ଏଇଠି ପଢ଼ୁଛନ୍ତି, ଅନେକ ସମୟ ଧରି ପ୍ରତୀକ୍ଷା କରୁଛନ୍ତି, ଯେତେବେଳେ ଦର୍ଶନ ମାନେ ପାଇଯାଆନ୍ତି ଟିକେ କେମିତି ଲାଗେ ଅନୁଭବ? ବହୁତ ଖୁସି ହୁଏ, ମାନେ ଭଗବାନଙ୍କୁ ଦେଖିଦେଲା ମାନେ ଘର ଦ୍ୱାର କୌଣସି କଥା ମନେ ପଡ଼େନି, ଠାକୁରଙ୍କୁ କେମିତି ଆମେ ଟିକେ ଦେଖିବା, ଯେତେ ଦେଖିଲେ ବି ଆଉ ଥରେ ଦେଖିବା, ଆଉ ଥରେ ଦେଖିବା, ଏମିତି ଆଗ୍ରହ ଲାଗୁଥାଏ, ଯେତେ ଦେଖିଲେ ବି ଆଉ ଥରେ ଦେଖେ ଇଚ୍ଛା ହୁଏ। ମା କେମିତି କ'ଣ ଅନୁଭବ ରହିଛି? ମା ଅନୁଭବ ପ୍ରଭୁଙ୍କୁ ଜଣା ହେଲା,
ଆସୁଛୁ ରାତି ତିନିଟାରୁ ସବୁବେଳେ ବସେ ଦେଖିବା ପାଇଁ ଆଳତି ଏ ବ୍ରହ୍ମ ମୁହୂର୍ତ୍ତ ବେଳେ କେମିତି ଟିକେ ପାଇବୁ ପ୍ରଭୁଙ୍କୁ ଏଇ ଦୃଷ୍ଟିରେ ଆସୁଛୁ ଆଉ କ'ଣ କହିବି ତାଙ୍କର ଅନୁଭୂତି କିଛି କହିପାରୁନି କହିବାକୁ ମୋର ଶରଣ ନାହିଁ ତିନିଟା ରାତିରେ ବହୁତ କଷ୍ଟ କିଛି ଲାଗେନି ପ୍ରଭୁ ଉଠାନ୍ତି ପ୍ରଭୁ ଉଠାନ୍ତି ବାସ୍ ଆମେ ଆସୁ ସେ ଭାବରେ କଷ୍ଟ ଲାଗେନି ସିଏ ତ କଷ୍ଟ ହାରିଦିଅନ୍ତି ଲାଘବ କରିଦିଅନ୍ତି ତେଣୁ ସେ ଭାବନା ଯେହେତୁ ରହିଥାଏ ଇଏ ହେଉଛି ସେଇ ଦୃଶ୍ୟ ମୁଁ ଦେଖେଇବି ଯେ କିଭଳି ଭାବରେ ସିଂହଦ୍ୱାର ସେଡ଼୍ ତଳେ କିଭଳି ଭାବରେ ପ୍ରତୀକ୍ଷା ରହିଛି ଅନେକ ସମୟରେ ଆପଣ ଦେଖିଥିବେ ବର୍ଷା ଶୀତ ଖରା କାକର ଏ ସମସ୍ତକୁ ପଛରେ ପକାଇ ଦେଇ ଏ ଭକ୍ତମାନେ ଶ୍ରଦ୍ଧାଳୁମାନେ ଏଇଠି ଯୋଡ଼ି ହୁଅନ୍ତି ମହାପ୍ରଭୁଙ୍କର ଘଣ୍ଟା ଘଣ୍ଟା ପ୍ରତୀକ୍ଷା କରନ୍ତି ଏବଂ ଭିତରକୁ ଯାଇକି ମହାପ୍ରଭୁଙ୍କର ବିଭିନ୍ନ ନୀତି ଦର୍ଶନ କରନ୍ତି ଏବଂ ସେଇ ନୀତି ଦର୍ଶନରେ ହିଁ ଗୋଟେ ଦିବ୍ୟ ଅନୁଭବ ଥାଏ ଏବଂ ଆପଣ ଦେଖୁଥିଲେ ଯେ କାର୍ତ୍ତିକର ମାସ ଥିଲା ସେଥିମଧ୍ୟ ସେ ଧର୍ମ ମାସରେ ଭିଡ଼ ରହିଥିଲା ମାର୍ଗଶିରରେ ମଧ୍ୟ ଅନୁରୂପ ଭାବରେ ଭିଡ଼ ଏବଂ ପୌଷ ମାସରେ ମଧ୍ୟ ଦେଖୁଥିବେ ଆପଣ ଇଏ ହେଉଛି ସେ ଭିଡ଼ ଏବଂ ଆପଣ ଜାଣିଛନ୍ତି ଯେ ଯେଉଁ ପୌଷ ମାସ ରହିଥାଏ ଏଠି ମହାଲକ୍ଷ୍ମୀ ମଧ୍ୟ ବାପ ଘରକୁ ଯିବାର ପରମ୍ପରା ରହିଥାଏ ସେହି ଅନୁସାରେ ଯେଉଁ ଆମର ଓଡ଼ିଆ ଚାଲିଚଳନ ପରମ୍ପରା ଅନୁସାରେ ଯେଉଁ ଝିଅ ବାହା ହେଇକି ଆସିଥାନ୍ତି ସିଏ ମଧ୍ୟ ବାପ ଘରକୁ ଯାଇଥାନ୍ତି ଏବଂ ଯେଉଁ କୁଶ ଡାକରା ମଧ୍ୟ ହେଇଥାଏ ଏବଂ ସେତିକି ବେଳେ ଯେତେବେଳେ ମହାଲକ୍ଷ୍ମୀ ବାପା ଘରକୁ ଯାଇଥାନ୍ତି ସେତିକି ବେଳେ ସେ ଯଶୋଦାର ଭାବ ନେଇ ସେବାୟତମାନେ ତାଙ୍କୁ ପରଶି ଦିଅନ୍ତି ସେତିକି ବେଳେ ଯେଉଁ ସେବା ଯେଉଁ ଯଶୋଦାଙ୍କର ଯେଉଁ ବାତ୍ସଲ୍ୟ ମମତା ରହିଥାଏ ଶ୍ରୀକୃଷ୍ଣଙ୍କ ପ୍ରତି ତାରି ପ୍ରତିଫଳନ ହୁଏ ସେତିକିବେଳେ ଶ୍ରୀଜଗନ୍ନାଥଙ୍କୁ ସକାଳୁ ସକାଳୁ ଯେଉଁ ଗରମ ଭୋଗ ଅର୍ପଣ କରିଥାନ୍ତି ସେବାୟତ ଓ ତାକୁ ହିଁ ପହିଲି ଭୋଗ କୁହାଯାଏ ଧନୁସଂକ୍ରାନ୍ତି ପରଠାରୁ ହିଁ ଏ ନୀତି ହୋଇଥାଏ ଦୀର୍ଘ ଏକ ମାସ ଧରିକି ଏବଂ ଘୋଡ଼ ଲାଗି ତ ବଳବତ୍ତର ରହିବ ପୁରା ବସନ୍ତ ପଞ୍ଚମୀ ପୂର୍ବଦିନ ପର୍ଯ୍ୟନ୍ତ ଶୀତ ନ କମିଲା ପର୍ଯ୍ୟନ୍ତ ଏବଂ ମାନବ ଜଗତକୁ ଯେଉଁ ବାର୍ତ୍ତା ଯାଉଥିବ ଏବେ ଯେଉଁ ମାଆମାନେ ରହିଛନ୍ତି ଆମେ ତ ଆଲୋଚନା କରୁଛେ ଆଜ୍ଞା କେଉଁଠୁ ଆସିଥିଲେ ମନରେ କେମିତି ରହିଛି ଯେହେତୁ ଏତେ ସମୟର ପ୍ରତୀକ୍ଷା କଲେଣି ପାଦ ଥକୁଥିବ ନିଶ୍ଚିତ ବସି ପଡ଼ିଥିଲେ କିଛି କିଛି ସମୟ ପୂର୍ବରୁ ବସିଥିଲେ ମଧ୍ୟ ବ୍ରହ୍ମପୁର ଆସିଛି ସକାଳେ ବ୍ରହ୍ମ ମୁହୂର୍ତ୍ତ ଦର୍ଶନ କରିବା ପାଇଁ ଠାକୁର ନିଶ୍ଚିତ ଭାବରେ ସେ ଅନୁଭବ ନିଆରା।